कल्पनार घटला अवसान माँ अपराजिता कोल को फेरिले पुओ बाबूसान घर को फेरी आसवा को पुओ को कही माँ अपराजिता ता स्त्री पिला पाको को फेरी आसु तो बापा माँ पाको फेरी आसु स्वर नरम थिला सत हेले संदेश थिला कठोर पारिवारिक जीवन रो मंत्र पढ़ाई थिले अपराजिता यहाँ परे घर को फेरी अभिनेता बाबूसान पुओ फेरिबा परे माँ अपराजिता महांती खुशी बाबूसान तरफ रु आम समग्र परिवार तरफ रु आपण मन को समस्त को समग्र ओडिशावासी को धन्यवाद जनाउछि आपण रो सहाय्य सहयोग बिना मो पुओ जानिनी आसी पारि थांता कि नाही समस्त बहुत बहुत धन्यवाद विशेष करी बाबूसान बहुत टायर्ड होकर आसी से सोई से आपणमानको समस्तको अनुरोध गरिछि कहिछि मामा समस्तको कहिदियो समस्त खरारे ठिया हेछन्ते मते भल लागुने आउ मु आज दिनटा रेस्ट नेबि काली टिके रेस्ट नेबि मु समस्तको मो मन कथा कहिबि मते खाली टिके दि दिन समय दियन्तु आदि सकाळे विमान चोके भुवनेश्वर पहुँचिथिले बाबूसान महांती पहुँचिबा परे से अधिक किछि नकहि प्रथमे बापा माँको पाखकु जिबे बोलि कहिथिले ଯେତେବେଳେ ଯାହା ଦରକାର ପଡ଼ିବ ତାହା କହିବେ ବୋଲି ସେ କହିଥିଲେ ଏବଂ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଏକ କାର୍ ଯୋଗେ ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ଘରକୁ ଯାଇଥିଲେ ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମୋତେ ବାପା ମା ପାଖକୁ ଆସିଛି ମୁଁ ବି ଆପଣଙ୍କ ଭଳିଆ ବାହାରେ ଛାଡ଼ି ମୁଁ ହରପିତ ଯାଇଛି ସେ ଆପଣଙ୍କ ପାଖକୁ ଆସିବେ ବାବୁସାନ ଏ ସମଗ୍ର ଓଡ଼ିଶାବାସୀ ବାବୁସାନ କେବଳ ଆମର ନୁହଁ କି ତା ବାପା ମାଙ୍କର ନୁହଁ ବାବୁସାନ ଆପଣଙ୍କ ସାମ୍ନାକୁ ଆସିଛି ମୋର ସେସବୁ ଧାରଣା ସିଏ ମୋଠୁ ଡ୍ୟାମ୍ ଜୁନିୟର ମୁଁ ତାଙ୍କୁ ଛୋଟବେଳୁ କାଖେଇଛି ସେ ଆମ ସାଙ୍ଗେ ସେତେ କମ୍ଫର୍ଟେବୁଲ ଫ୍ରି ନୁହେଁ ଜଷ୍ଟ ଖାଲି ତାକୁ ମୁଁ ଯାଇଥିଲି ନେଇ ଆସିଲି ଛୋଟ ଛୁଆଟା ଘରକୁ ତ କିଏ ବି ଗୋଟେ ଯିବ ଆଣିବା ପାଇଁ ନା ସେତିକି ଘଟଣା ଆଣିବା ଭିତରେ କ'ଣ କଥା ହେଇଥିଲା ଗାଡ଼ି ଭିତରେ କିଛି କଥା ସେ ଚୁପଚାପ ବସିଥିଲା ତାର ଟେନସନ୍ ଥିଲା ଯେଉଁ ବାପାଙ୍କ ଦେହ ଖରାପ ମାଆଙ୍କ ସେଇଟା ଶୁଣିକି ତାକୁ ବହୁତ ଖରାପ ଲାଗିଥିଲା ସେ ଚୁପଚାପ ହେଇ ସେ ମା ପୁଅଙ୍କର ଟିକେ ଅଶୁଭ କଥା ହେଇକି ସେ ରେଷ୍ଟ ନେଉଛି ବାବୁ ଆପଣମାନଙ୍କୁ ମୋ ମାଧ୍ୟମରେ ଧନ୍ୟବାଦ ଦେଇଛି ସେ ବ୍ୟସ୍ତ ହୋଇଗଲା ଯେ ମିଡ଼ିଆ ଭାଇ ବନ୍ଧୁମାନେ ଆମ ସବୁବେଳେ ତା ସାଙ୍ଗରେ ଅଛନ୍ତି ଏବଂ ସବୁବେଳେ ରହିବେ ଆଉ ସେ ମୋ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେଇଛି ନାଇଁ ସେ ରେଷ୍ଟ ନେଉଛି ପୁରା ଅନିଦ୍ରା ଅଛି ତ ଆଉ ସେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକିବ ବି ଘଟିଥିଲା ପାଞ୍ଚ ଦିନ ଭିତରେ ପ୍ରତିଦିନର ଡେଭଲପମେଣ୍ଟକୁ ନେଇକରି ଆଜି ବହୁତ ଭଲ ଘଟଣା ଘଟିଛି ସେମାନେ ଚେନ୍ନାଇ ପଳାଇ ଯାଇଥିଲେ ପ୍ରକୃତି ମିଶ୍ର ହୁଅନ୍ତୁ ବା ବାବୁସାନ ହୁଅନ୍ତୁ ସେମାନେ ପୁଣି ଫେରି ଆସିଛନ୍ତି ପ୍ରକୃତି କାଲି ଫେରିକରି ପୋଲିସଙ୍କର ଜେରାର ସମ୍ମୁଖୀନ ହୋଇଛନ୍ତି ଯାହା ଯାହା ଘଟଣା ସତ ସତ ବାହାରୁ ସତ ବାହାରିଲେ ସବୁକିଛି ସମସ୍ୟାର ସମାଧାନ ହୋଇଯିବ ଅନ୍ୟପଟେ ବାବୁସାନଙ୍କ ଶ୍ୱଶୁରଙ୍କ ବିରୋଧରେ ଲାଗିଛି ଦଫା ତେବେ ଏହାର କୌଣସି ଭିଜୁଆଲ କିମ୍ବା ସାକ୍ଷୀ ନାହାନ୍ତି ସେଥିପାଇଁ ଏ ମାମଲାର କିଛି ସମସ୍ୟା ହେବନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ବାବୁସାନ ଓ ପ୍ରକୃତି ମିଶ୍ର ପରସ୍ପରର ଭଲ ବନ୍ଧୁ ବୋଲି କହୁଥିବା ବେଳେ ଗଣମାଧ୍ୟମ ସମ୍ମୁଖରେ ବନ୍ଧୁର ସଂଜ୍ଞା କହିଥିଲେ ଅପରାଜିତା ମହାନ୍ତି ସେ କହିଥିଲେ ସେ ହେଉଛି ପ୍ରକୃତ ବନ୍ଧୁ ଯିଏ ଶାରୀରିକ ମାନସିକ ଆର୍ଥିକ ଏବଂ ପାରିବାରିକ ଜିନିଷରେ ସାହାଯ୍ୟ କରେ କେବେ ବି କ୍ଷତି ହେବାକୁ ଦିଏ ନା କିନ୍ତୁ ବନ୍ଧୁ ଦ୍ୱାରା ଯଦି କ୍ଷତି ହେବ ତାହେଲେ ସେ କ'ଣ ପ୍ରକୃତ ବନ୍ଧୁ ସେ କେବେ ବି ପ୍ରକୃତ ବନ୍ଧୁ ନୁହେଁ ସିଏ ହେଉଛି ପ୍ରକୃତ ବନ୍ଧୁ ଯିଏ ଗୋଟେ ବନ୍ଧୁକୁ ଶାରୀରିକ ମାନସିକ ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ ସେଇ ହେଉଛି ପ୍ରକୃତ ବନ୍ଧୁ କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା ତାହେଲେ ଆପଣମାନେ କୁହନ୍ତୁ ସେ କ'ଣ ପ୍ରକୃତ ବନ୍ଧୁ କି ସେ କେବେ ବି ପ୍ରକୃତ ବନ୍ଧୁ ନୁହଁ ଗତକାଲି ଖାରବେଲନଗର ଥାନା ପୋଲିସ ପ୍ରାୟ ଏକ ଘଣ୍ଟା ଧରି ପ୍ରକୃତି ମିଶ୍ରଙ୍କ ବୟାନ ରେକର୍ଡ କରିଥିଲେ ତେବେ ଏବେ ବାବୁସାନଙ୍କୁ ଅପେକ୍ଷା କେବେ ମୁହଁ ଖୋଲିବେ ବାବୁସାନ କ'ଣ ରଖିବେ ପ୍ରତିକ୍ରିୟା ତା ଉପରେ ରହିଛି ସମସ୍ତଙ୍କର ନଜର ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍